बांधी तो प्रेमे हाजी गली तो प्रेमे हाजी गली हाजी गली प्रिय अरे तुम आखिर पड़े लुह अरे कौन अच्छे हाजी बोली दिन रे तुम आखिर पड़े लुह अरे कौन अच्छे बाबा अरे कौन भावुच साथी हाँ प्रिय सतरे सतरे तुम भल पाइबार पर मो निजक अटेक पारे नहीं मुझे तुम गोटे कथा लुचिकी आसुची साथी कौन कहल तुम पुणी मत गोटे कथा लुचिक आस हाँ साथी हाँ अरे कौन है तुम प्रेम तुम भल पाइबा देखी सतरे मुझे तुम प्रेम एमती पागल हो सारी कहवा पाइब तो मत भय लगुच प्रिया अरे मो पर तुम स्वामी तुम्हें प्रेम स्त्री अरे स्त्री कौन स्वामी पाखे कहवाई डरे ए प्रिया मो पर तुम जीवन साथी अरे कौन है बाबा कही जाओ अरे जमा भय करनी कह कौन है अरे कह
ସାଥୀ ମୋ ସହିତ ଗୋଟେ ଏମିତି ଅଘଟଣ ଘଟି ଯାଇଛି ଯେ ସତରେ ସେଇ ଘଟଣା କଥା କି ଜାଣିଲେ ନା କେହି ମଧ୍ୟ ମୋତେ ଗ୍ରହଣ କରିବେନି ବହୁ ବେଶରେ। ହେ ଆରେ କ'ଣ ସବୁ କହିଯାଉଛ ମୁଁ ତ କିଛି ବୁଝିପାରୁନି। ଆରେ ଯାହା କହିବ ସିଧା ସିଧା କହ। କ'ଣ ହେଇଛି ପ୍ରିୟା, କ'ଣ ହେଇଛି? ତମ ଏ ସତ୍ୟ ଭଲ ପାଇବା ସତ୍ୟ ପ୍ରେମକୁ ଦେଖି ପ୍ରେମ କଥା ଶୁଣି ମୁଁ ଆଜି ସବୁ ସତ କଥା କହିଦେବା ପାଇଁ ଚାହୁଁଛି। ଆଉ ସେଇ ସତ କଥାରେ ଏଇଆ କି ଯେ କ'ଣ ହେଇଛି ସେ ସତକରେ କ'ଣ? ଆରେ କୁହ ବାବା କୁହ। ସେଇ ସତ କଥାଟା ଏଇଆ କି ଯେ ମୋ ସହିତ ବଳାତ୍କାର ହେଇଛି। ସୁଷମା! କ'ଣ କହିଲ? ନା ନା ତୁମେ କ'ଣ କହିଲ ସୁଷମା? ତମ ସହିତ ପୁଣି ବଳାତ୍କାର ହେଇଛି? ହଁ ସତ୍ୟ। ଏହା ମିଛ? ଆରେ ହଁ ହଁ ତମେ ମିଛ କହୁଛ। ନା ମୁଁ ମିଛ କହୁନି, ମୁଁ ସତ କହୁଛି। ମୋ ସତୀତ୍ୱଟା ନଷ୍ଟ ହେଇସାରିଛି। ସୁଷମା ତମେ ସତ କହୁଛ ତମ ସହିତ ବଳାତ୍କାର ହେଇଛି? ହଁ ପ୍ରିୟା ମୁଁ ସତ ହିଁ କହୁଛି। ହେଲେ ତମେ ଏତେ ବଡ଼ କଥାକୁ ମୋ ପାଖରେ ଲୁଚେଇଲ କାହିଁକି ସୁଷମା? କରିଥାନ୍ତି ବାବୁ କ'ଣ? ତମେ ତ ମତେ ବାଧ୍ୟ କର ମୁଁ ମୋ ଠାରେ ସିନ୍ଦୁର ଦେବା ପାଇଁ, ମୋ ହାତରେ ଶଙ୍ଖ ଦେବା ପାଇଁ। ମୁଁ ତମକୁ କେତେ ବାଧ୍ୟ କରୁଥିଲି। ମୁଁ ତମ ପ୍ରେମର ତମ ଭଲ ପାଇବାର ଯୋଗ୍ୟ ନୁହଁ ବୋଲି। ତମେ ଏତେ ବଡ଼ କଥା କହିଲ ସତରେ ମୋ ହୃଦୟକୁ ଯନ୍ତ୍ରଣା ଦେଇଛ। ଆରେ କାହିଁକି ତୁମେ ଲୁଚେଇଲ? ଆରେ ମୋ ଭଲ ବେଲା କ'ଣ ତମ ପାଖରେ କ'ଣ ଥିଲା ପ୍ରିୟା? ନା ପ୍ରିୟା ନା। ହେ ମୋ ଭଲ ବେଲା କିଛି ଉଣା ତମେ ଏତେ ବଡ଼ କଥା ଲୁଚେଇଲ କାହିଁକି? କାହିଁକି ଲୁଚେଇଲ ସୁଷମା, କାହିଁକି ଲୁଚେଇଲ? କ'ଣ ବାବୁ କରିଥାନ୍ତି ସତେ? ସେଇଦିନ ମୋର କୌଣସି କଥା ଶୁଣିବାକୁ ଚାହୁଁନଥିଲ। ତମ ପ୍ରେମରେ ଏମିତି ପାଗଳ ହେଇଥିଲ ଯେ ମୋତେ ନିଜର କରିବା ପାଇଁ ମୁଁ ସେ ଭୟରେ ସେ ସମୟରେ ତୁମକୁ ବାଧ୍ୟ କରିନି ଏଇ କଥା କହିବା ପାଇଁ। ହେଲେ ସାଥୀ ଏବେ ତ ଶୁଣି ସାରିଛ, ଏବେ ତ ମୋତେ ତମ ସେ ଭଲ ପାଇବାଠୁ କମିଯିବନି। ହେ କ'ଣ କହିଲ? ମୋ ଭଲ ପାଇବା କମିଯିବ? ଆରେ ଯାହାକୁ ମୋ ସ୍ୱପ୍ନରେ ଦେଖିଥିଲି, ଯାହାକୁ ମୁଁ ରାତି ଦିନ ସ୍ୱପ୍ନରେ ଦେଖି ଭଲ ପାଇ ବସୁଥିଲି, ଆଜି ଶୁଣିବାକୁ ପାଉଛି ମୋ ଭଲ ପାଇବା ମୋ ସ୍ୱପ୍ନ ରାଣୀ ବଳାତ୍କାର ହେଇଛି। ସୁଷମା ତମେ ଏଇ କଥା କହିଲା ସତରେ ମତେ ବହୁତ ଯନ୍ତ୍ରଣା ଦେଇଛ। ଆରେ ସତ କହୁଛି ତୁମ ସହିତ ବଳାତ୍କାର ହେଇଛି। ତମେ ଏତେ ବଡ଼ କଥା ମୋ ପାଖରେ ଲୁଚେଇଲ କାହିଁକି? ଆରେ ମୁଁ ଭଲ ପାଇଥିଲି, ମୁଁ ତମ ସହିତ ଛଳନା କରୁନଥିଲି। ତମେ ସେଦିନ ବି କହିପାରିଥାନ୍ତ। କାହିଁକି ଲୁଚେଇଲ ସୁଷମା, କାହିଁକି ଲୁଚେଇଲ? ମୁଁ କହିବା ପାଇଁ କେତେ ଚେଷ୍ଟା କରିଥିଲି। ସେଦିନ କ'ଣ ମୋ କଥା ତମେ ଶୁଣିଲ? ତାମାନେ ମୁଁ ନ ଶୁଣି ଭୁଲଟା କରିଛି। ହେଲେ ସୁଷମା ଆଜି ଶୁଣ ମୁଁ ଜାଣିଲି, ଖାଲି ଯଦି ଏ ସମାଜର ଲୋକ ଜାଣିବେ, ଆମେ ଏ ଚନ୍ଦ୍ରକୋଣ ରାଜ୍ୟର ସମସ୍ତ ପ୍ରଜା ଜାଣିବେ, ତାହେଲେ ମୋତେ କ'ଣ କହିବେ? ଆରେ ମୋତେ କ'ଣ କହିବେ ସୁଷମା, କ'ଣ କହିବେ? ତମେ କହିବାକୁ ଚାହୁଁନାହାନ୍ତି ତ? ଜାଣିଛ ଆମ ରାଜ୍ୟର ପ୍ରଜା କହିବେ, ଏଇ ଦେଖ, ଆରେ ଏଇ ଦେଖ ପ୍ରଭାସ ଜଣେ ବଳାତ୍କାରୀ ଝିଅକୁ ବାହା ଘରକୁ ଆଣିଛି ବୋଲି କହିବେ ସୁଷମା। ଆରେ ମୁଁ କେମିତି ତାଙ୍କ କଥା ଶୁଣି ରହିପାରିବି ସୁଷମା? ନା ସୁଷମା
ମୁଁ ଜମାରେ ରହିପାରିବିନି। ମୁଁ ତୁମକୁ ମୁଁ ଘରେ ରଖିପାରିବିନି ସୁଷମା, ରଖିପାରିବିନି। ତମେ ଚାଲିଯାଅ ସୁଷମା, ଚାଲିଯାଅ। ତମେ କଣ ପାଇଁ ଯାଉଛ? ତମେ କଣ ତମ ନିଜ ଇଚ୍ଛା করে ମୋ ହାତରେ ଶଙ୍ଖା ମଧାରେ ସିନ୍ଦୁର ଦେଇ ସାରିଛ, ପୁଣି ଏବେ କହୁଛ ତମେ ଚାଲିଯାଅ ଭାଇ। ଏ ସାଥେ ତମକୁ ମୁଁ ସେଇଦିନ ତମ କଥା ଶୁଣି ମୋ ମନ ପ୍ରାଣ ଦେଇ ସାରିଛି। ଆଉ ତମେ ମତେ କହିଥିଲ ମୋ ହାତରେ ହାତ ରଖି ତମକୁ କେବେ ଦୁଃଖ ଦେବିନି, କଷ୍ଟ ଦେବିନି, ଆଉ ତମ ହାତ କେବେ ଛାଡ଼ିବିନି ବୋଲି। ଆରେ କହିଥିଲି ତମ ହାତରେ ହାତ ଦେଇ ମୁଁ କଥା ଦେଇଥିଲି ତୁମକୁ ଛାଡ଼ିବିନି ବୋଲି। ହେଲେ ଏସବୁ କଥା ଶୁଣି ମୁଁ କେମିତି ତୁମକୁ ରୋକେଇ ପାରିବି ମୋ ପାଖରେ? ଏଥିରେ ବାବୁ କଣ ଦୋଷ? ଆରେ ସାରା ଜୀବନ କେମିତି ମୁଁ ତମ ସହିତ ରାତି କଟେଇବି, ଦିନ କଟେଇବି? ହେ ଭଗବାନ, ନା ସୁଷମା, ତୁମେ ମୋତେ କ୍ଷମା କରିଦେବ। ମୁଁ ତୁମକୁ ଜମାରିବି। ମୋ ଘରେ ଜାଗା ଦେଇପାରିବିନି ସୁଷମା, ତୁମେ ମୋତେ କ୍ଷମା କରିଦେବ। ତମେ ଏଠାରୁ ଚାଲିଯାଅ। ନା ସତେ ନା, ତମେ ମୋତେ ସେପରି କୁହନି। ମତେ ଏଠୁ କୁଆଡ଼େ ଯିବାକୁ କୁହନି। ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ମତେ ବଞ୍ଚି ପାରିବିନି। ଆରେ ଜାଣିଛ ସୁଷମା, ଦ୍ୱିତୀୟ ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ମାତା ସୀତାଙ୍କୁ ଅଶୋକବନରେ ରଖିଥିଲା ବୋଲି ତାଙ୍କ ଅଯୋଧ୍ୟାର ପ୍ରଜାମାନେ ତାଙ୍କୁ ଦୋଷ ଦେବେ ବୋଲି, ତାଙ୍କୁ ତାଚ୍ଛଲ୍ୟ କରିବେ ବୋଲି ମାତା ସୀତାଙ୍କୁ ସେ ବନରେ ଛାଡ଼ି ଦେଇଥିଲେ। ମୁଁ ତ ଜଣେ ସାଧାରଣ ଲୋକ। ମୁଁ କେମିତି ତୁମକୁ ରଖେଇ ପାରିବି ସୁଷମା? ଦୟାକରି ତମେ ମୋ ଘରୁ ବାହାରି ଯାଅ ସୁଷମା। ନା ସତେ ନା, ମତେ ବାଟ ଛାଡ଼ି ତମେ କୁଆଡ଼େ ଯାଅନି। ମତେ ଦୟାକରି ତମଠୁ ଅଲଗା କରିବାକୁ ଚେଷ୍ଟା କରନି। ଆରେ କହିଲି ପରା, ମୁଁ ତୁମକୁ ରଖେଇ ପାରିବିନି ସୁଷମା। ତମେ ଅପବିତ୍ର ହେଇଯାଇଛ। ତମେ ସତରେ ଅପବିତ୍ର ହେଇଯାଇଛ। ଆରେ ମୁଁ ଯାହା ବିଷୟରେ ଅନେକ କିଛି ଭାବିଥିଲି, ଯାହାକୁ ନେଇ ମୁଁ କେତେ ଯେ ସ୍ୱପ୍ନ ଦେଖିଥିଲି, ଆଜି ମୋ ଭଲ ପାଇବା ଜଣେ ନଷ୍ଟ ଚରିତ୍ର। ମୋ ଭଲ ପାଇବା ଜଣେ କଲଙ୍କିନୀ। ମୋ ଭଲ ପାଇବା ଜଣେ ଗୋଟେ ବଳାତ୍କାରୀ। ଏ କଥାକୁ ନେଇ ମୁଁ କେମିତି ବଞ୍ଚିବି? ତମେ ମୋତେ କ୍ଷମା କରିଦେବ। ତମେ ମୋ ଘରୁ ଚାଲିଯାଅ। ସୁଷମା। କୁଆଡ଼େ ଯିବ? ତମେ କୁଆଡ଼େ ଯିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତୁମକୁ ଜମାରେ ବି ରଖିପାରିବିନି ମୋ ପାଖରେ। ମୁଁ ତୁମକୁ ମୋ ସ୍ତ୍ରୀ ଉପରେ ଗ୍ରହଣ କରିପାରିବିନି। ମୋର ଭୁଲ ହେଇଯାଇଛି। ମୁଁ ନ ଜାଣି ନ ଶୁଣି ତମ ମଥାରେ ସିନ୍ଦୁର ଦେଇଦେଇଛି, ତମ ହାତରେ ଶଙ୍ଖା ଦେଇଦେଇଛି। ମୁଁ ତୁମକୁ କ୍ଷମା ମାଗୁଛି ସୁଷମା। ତମେ ମୋ ଘର ଛାଡ଼ି ଚାଲିଯାଅ ସୁଷମା, ଚାଲିଯାଅ। ଆଜି ଦିନଠୁ ମୁଁ ତମ ପାଖରେ ସବୁ ସମ୍ପର୍କ ଭାଙ୍ଗି ଦଉଛି, ସବୁ ସମ୍ପର୍କକୁ ତଳି ଦଉଛି। ତମେ ଦେଇଥିବା ଶଙ୍ଖ, ତମେ ଦେଇଥିବା ସିନ୍ଦୁର, ଏସବୁ କଣ ମିଛ ଥିଲା? ଆରେ ହଁ, ମିଛ ଥିଲା ସୁଷମା, ମିଛ ଥିଲା। ଆରେ ମୁଁ ଭଲ ଭାବରେ ଏମିତି ପାଗଳ ଯାଇଥିଲି ଯେ ମୁଁ କିଛି ନ ଜାଣି କିଛି ନ ଶୁଣି ତମ ମଥାରେ ସିନ୍ଦୁର ଦେଇଦେଲି, ତମ ହାତରେ ଶଙ୍ଖା ଦେଇଦେଲି। ଦୟାକରି ତମେ ଏଠାରୁ ଚାଲିଯାଅ ସୁଷମା। ମୁଁ ତମ ମୁହଁ ଦେଖିବାକୁ ମଧ୍ୟ ଚାହେଁନି। ସତ କହୁଛି ସୁଷମା, ତମ ମୁହଁ ଦେଖିବାକୁ ମୋତେ ଘୃଣା ଲାଗୁଛି ସୁଷମା, ଘୃଣା ଲାଗୁଛି। ତମେ ମତେ ସେଇ ମୃତ୍ୟୁ ମୁହଁରେ ବଞ୍ଚେଇଥିଲ, ପୁଣି ଆଜି ସେଇ ମୃତ୍ୟୁ
କ'ଣ କହିଲ କୋଉଠିକି ଯିବ ଅନେକ ରାଜ୍ୟ ଅଛି ଅନେକ ଘର ଅଛି ତମେ ରାଜ୍ୟ ସାରା ପୁଣି ଭିକ ମାଗିବ ଭିକ ଆଉ ଜୀବନ ଯାପନ କରିବ ତମ ଭଳି ସ୍ତ୍ରୀ ମୋର ଦରକାର ନାହିଁ ସୁଷମା ତମେ ଏଠାରୁ ଚାଲିଯାଅ କହୁଛି ପରା ଚାଲିଯାଅ ନା ସଖୀ, ମୁଁ ତମ ବିନା ବଞ୍ଚି ପାରିବି। ବଞ୍ଚି ପାରିବନି ଓ ତମେ ଅଧିକ ଚମଚ ନା ହାତରେ ଶଙ୍ଖା ଦେଇଛି ବୋଲି ମଥାରେ ସିନ୍ଦୁର ଦେଇଛି ବୋଲି ହେଲେ ଆଜି ଏଇ ଶୁଭ ରାତିରେ ତମ ହାତରୁ ମୁଁ ଶଙ୍ଖା କାଢ଼ିଦେବି ତମ ମଥାରୁ ସିନ୍ଦୁର ପୋଛିଦେବି ଆଉ ତୁମକୁ ମୋ ଜୀବନ ଠାରୁ ଦୂରେଇ ଦେବି ତମେ ସେପରି କରିପାରିବନି। କାହିଁକି କରିପାରିବିନି କାହିଁକି ନା ମୋ ସ୍ୱାମୀ ବଞ୍ଚିଥାଉ ତମେ ବଞ୍ଚିଥାଉ ତମ ହେ ତମେ ଭାବିଲ ତମ ପାଇଁ ତମ ସ୍ୱାମୀ ମରି ଯାଇଛି ବୋଲି କାଗଜରେ ପଡ଼ିଗଲେ କଲମ ଗାରା ସମ୍ପର୍କ ହେଇଯାଏ ନିଜ ଠାରୁ ପର ବିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ ବିଶ୍ୱାସରେ ଆଜି ସିଏ ଦଉଛି ଯାହାର ସୁଖ ସୁଆଦ ଗଲା ସରି ସବୁ ସରାଗ ଗଲା ମରି ସ୍ୱପ୍ନ ସବୁ ଭାସିଗଲା ସ୍ୱପ୍ନ ସବୁ ଭାସିଗଲା ଖୁସିର ରାତିରେ ସିନ୍ଦୁର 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 ହଜିଲା ଶୁଭ ରାତିରେ ସିନ୍ଦୁର ହଜିଲା ଶୁଭ ରାତିରେ ସିନ୍ଦୁର ହଜିଲା ଶୁଭ ରାତିରେ ସିନ୍ଦୁର ହଜିଲା ଶୁଭ ରାତିରେ ମୁଁ କେଉଁ ଜନ୍ମେ କେଉଁ ପାପ କରିଥିଲି ପ୍ରଭୁ ଏଇ ଜନ୍ମରେ ମୋତେ ଏତେ କଷ୍ଟ ଭୋଗିବାକୁ ପଡୁଛି ଯାହାକୁ ମୁଁ ମନେ ଚାଲ ଭାବିଥିଲି ତାଙ୍କ ହାତ ଧରି ସାରା ଦୁନିଆ ବାଟ ଚାଲିବି ବୋଲି ଆଶା କରୁଥିଲି ସେଇ ମୂଳକ ମଧ୍ୟ ମୋତେ ଅଲଗା କରିଲା ମୋ ଶଙ୍ଖା ସିନ୍ଦୁରକୁ ଛଡ଼ାଇ ଏଥିରେ ବାବୁ କାହାକୁ ଦୋଷ ଦେବେ ମୁଁ ତାଙ୍କୁ ବାଧ୍ୟ କରୁଥିଲି ମୁଁ ତମ ଭଲ ପାଇବାର ଯୋଗ୍ୟ ନୁହଁ ବୋଲି ସେ ମୋତେ ବାଧ୍ୟ କଲେ ମଥାରେ ସିନ୍ଦୁର ଦେବା ପାଇଁ ହେଲେ ମଝି ବାଟରେ ଆଣି ମୋତେ ଆଜି ମୋତେ ଛାଡ଼ି ଚାଲିଗଲେ କୋଉଠି ଯିବି ମୁଁ କୋଉଠି ରହିବି ମୁଁ ଭାବୁଥିଲି ଖୁସି ମୋ ପାଖକୁ ଫେରି ଆସିଛି ବୋଲି କିଛି ସମୟ ପାଇଁ ଖୁସି ଦେଇ ମୋତେ ମୋ ଜୀବନରେ ଦୁଃଖ ଭରିଦେଲେ କଣ ବା କରିବି ସେ ଈଶ୍ୱର ତ ଲେଖିଦେଇଛନ୍ତି ମୋ ଜୀବନରେ ଦୁଃଖ ହିଁ ଦୁଃଖ এই দুঃখ মনে অপেক্ষা কিছু আত্মহত্যার ইচ্ছা করবে আজ আমার জীবনকে রক্ষে নেই কাহিঁকি না
ମୁଁ ତ ଯାଇପାରୁନି ମୋ ବାବା ପାଖକୁ, ରହିପାରୁନି ମୋ ଏ ରାଜ୍ୟ ଭାଷାରେ। ମୁଁ ବଞ୍ଚିକି କଣ ଲାଭ? ମୁଁ ତ ହେଇଯାଇଛି ଏଇ ଦୁନିଆରେ ଗୋଟିଏ କଲଙ୍କିତ ନାରୀ। ମୋର ଶେଷ ଉପାୟ ଯେ ଆତ୍ମହତ୍ୟା। ଆଜି ମଣିଷ ଆତ୍ମହତ୍ୟା କରିଦେବି। କିଛି ଭୁଲ କଲେ এই জীবନରେ ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ଏମିତିକା ଭୁଲ କଲା କ୍ଷମା ତ ମିଳୁନି ଜମା। ନିଆଁ ଲାଗି ଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମହାରେ, ସପନ ପାଉଁଶ ହେଲା। ନିଆଁ ଲାଗି ଗଲା ସୁନାର ସଂସାରେ, ସବୁ ଖୁସି ଜଳିଗଲା। ଟିକିଏ ଅହଙ୍କାର, ଟିକିଏ ମହାରେ, ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଉଆସ ଗଢ଼ୁ ଗଢ଼ୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ